मो कमुची एवं परिवेश आहुरी गरम हेबारे लागिछि वर्तमान कोन सब परिवेश कोन सब स्थिति सृष्टि हलानी किछि सूचना देबे देखंतु विभू समय बढुची ता सहित हृत्स्पंदन बढुची ये गोटिए प्रतिशोध आ पतियारा भितरे लढाई चलिबो पांच थर चैंपियन होइतिबा ऑस्ट्रेलिया को आज मुकाबला रे हराइबो भारत तबे आमे न्यूज रूम रे अछु ଡେସ୍କରେ ଅଛୁ ଆପଣ ଦେଖିପାରୁଥିବେ ସବୁ ଚିତ୍ର ସମସ୍ତେ ଖବର ସହିତ ବ୍ୟସ୍ତ ଅଛନ୍ତି କିନ୍ତୁ ସମସ୍ତଙ୍କ ମନ ଭିତରେ ଗୋଟିଏ ଅଛି ଯେ ଭାରତ ଆଜି ବିଶ୍ୱକପ୍ ଟ୍ରଫି ଜିତିବ ଏବଂ ଭାରତ ମୁକାବିଲାରେ ଲଢ଼େଇ କରିବ ପଚାରିବା ନିହାର ସାର୍ ଅଛନ୍ତି ତାଙ୍କ ଉପରେ ପଚାରିବା ସାର୍ ଆପଣଙ୍କୁ ଲାଗୁଛି କେମିତି ଆଜି କିଏ ଜିତିବ ଦେଖ ଏଇଠି ଯେହେତୁ ବିଶ୍ୱକପ୍ ଫାଇନାଲଟା ହାର୍ଟ ଗୋଟେ ସହିତ ଅଛି ମାଇଣ୍ଡ ଗୋଟେ ସହିତ ଅଛି କାରଣ ଅଷ୍ଟ୍ରେଲିଆ ଯଦି ଦେଖିଥିବା ସାତ ଥର ଫାଇନାଲକୁ ଯାଇକି ପାଞ୍ଚ ଥର ଜିତି ସାରିଛି କିନ୍ତୁ ଯେମିତି ଆମେ ଚର୍ଚ୍ଚା କରି ଆସୁଛେ ଯେ ଏଇ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ବାକି ନଅଟି ଦଳଠୁ ବହୁତ ଉପରେ ଅଛି ବହୁତ ଉପରେ ଅଛି ଇନ୍ ଟର୍ମସ୍ ଅଫ୍ ଫର୍ମ ବ୍ୟାଟ୍ସମ୍ୟାନ୍ ପ୍ରଦର୍ଶନ ଓଭରଅଲ୍ ଟିମ୍ ଆକାରରେ ଏମାନଙ୍କର ଆଖପାଖରେ କେହି ନାହାନ୍ତି ତେଣୁ ନିହାତି ଭାବେ ସେଇଟା ଗୋଟେ ଇଣ୍ଡିଆ ପାଇଁ ଫ୍ୟାକ୍ଟର ଅଛି କିନ୍ତୁ ଯେତେବେଳେ ଅଷ୍ଟ୍ରେଲିଆ କଥା କହୁଛି ଅଷ୍ଟ୍ରେଲିଆ ହେଲା ବଡ଼ ମ୍ୟାଚ୍ର ପ୍ଲେୟାର୍ ସେମାନେ ମାଇଣ୍ଡ ଗେମ୍ ଖେଳିପାରନ୍ତି ସେମାନେ ଆଗୁଆ ସେଥିପାଇଁ ସାମିଙ୍କୁ ପ୍ରଶଂସା କରୁଛନ୍ତି ଗୋଟେ ବିରୋଧୀ ଦଳ କାହିଁକି ପୂର୍ବ ମ୍ୟାଚ୍ରେ କ୍ୟାପ୍ଟେନ୍ ଆସିକି ପ୍ରେସ୍ କନ୍ଫରେନ୍ସ କରୁଛନ୍ତି ଆଉ ଗୋଟେ ନିର୍ଦ୍ଦିଷ୍ଟ ବୋଲର କି ବ୍ୟାଟ୍ସମ୍ୟାନ୍କୁ ପ୍ରଶଂସା କରୁଛନ୍ତି ସେମାନେ ନିହାତି କିଛିଟା ସ୍ପେଶାଲ ରଣନୀତି ନେଇକି ଆସିବେ ଯଦି ଦେଖିବା ଅଷ୍ଟ୍ରେଲିଆର ଇତିହାସ ଦେଖିବା ଅଷ୍ଟ୍ରେଲିଆ ଗୋଟେ ଫାଇଟିଂ ସ୍ପିରିଟ୍ ନେଇକି ଆସନ୍ତି ସେମାନେ ଗୋଟେ ଡେଡ୍ ମ୍ୟାଚ୍କୁ ବି ସେମାନେ ଇଣ୍ଟରେଷ୍ଟିଂ କରିପାରନ୍ତି ତ ସେଇ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ହେଉଛି ଯିଏ ପାଞ୍ଚ ଥର ବିଶ୍ୱ ଚାମ୍ପିୟନ୍ ହେଇଛି ତା ଆଖପାଖରେ କେହି ନାହାନ୍ତି ଯଦିଓ ଇଣ୍ଡିଭିଜୁଆଲ୍ ବ୍ରିଲିଆନ୍ସ ଆଧାରରେ ସେମାନେ ଫାଇନାଲ୍ ପର୍ଯ୍ୟନ୍ତ ଆସିଛନ୍ତି ଆଠଟି ମ୍ୟାଚ୍ ଲଗାତାର ଜିତିକି ଆସନ୍ତି ଏଇଟା ଆମକୁ ମନେ ରଖିବାକୁ ପଡ଼ିବ ଦିନ ଥିଲା ସେମାନେ ଟେବୁଲ୍ ତଳେ ଥିଲେ ଆମେ ସମସ୍ତ ତାକୁ ମାନେ କହିସାରିଥିଲୁ ଯେ ଏଇଟା ସବୁଠୁ ୱର୍ଷ୍ଟ ଦଳ କିନ୍ତୁ ଏବେ ସେଇ ଦଳ ଲଗାତାର ଆଠଟି ମ୍ୟାଚ୍ ଜିତିକି ଆଉ ଇଣ୍ଡିଭିଜୁଆଲ୍ ବ୍ରାଣ୍ଡ ଯେମିତି 201 କଥା କହିବା ମ୍ୟାକ୍ସୱେଲ୍ଙ୍କ ସେଇଭଳିଆ ଖେଳ ଦେଖେଇକି ଏମାନେ ଆସୁଛନ୍ତି ଆଉ ଏମାନେ ଫାଇନାଲ୍ ପାଇଁ ମେଣ୍ଟାଲି ପ୍ରିପେୟାର ଅଛନ୍ତି କାରଣ ଏଇଠୁ ହାରିଲେ ଖେଳ ସରିଲା ତେଣୁ ଏଇଠି ହିଁ ତାଙ୍କର ଶ୍ରେଷ୍ଠ ଖେଳ ଦେଖିବାକୁ ମିଳିବ ନିହାତି ଭାବେ ବିଭୁ ଯେତେବେଳେ ଖେଳ ଚାଲେ ସେତେବେଳେ ଡେସ୍କରେ ମଧ୍ୟ ରୋହିତ ଶର୍ମା ଯେତେବେଳେ ଛଅ ମାରନ୍ତି ବିଭୁ ଭାଇ ଆମର ତାଳି ମାରନ୍ତି ତାଙ୍କ ଉପରେ ପ୍ରତିକ୍ରିୟା ନେବା ସେ କ'ଣ କହିବେ ଆଜି କ'ଣ ଲାଗୁଛି ବିଭୁ ମୁଁ ବି ଆଜି ଚାହୁଁଛି ରୋହିତ ଶର୍ମା ସେମିତି ଛକା ହିଁ ବାଡ଼ନ୍ତୁ ମାନେ 20-25 ଓଭର ଯାଏଁ ରୋହିତ ଶର୍ମା ରହିଯାଆନ୍ତୁ ଆମେ ସେମିତି ଚିତ୍ତାକର୍ଷକ ଛକା ଦେଖୁ ବିରାଟ ଛକା ଦେଖୁ ତାପରେ ବିରାଟ କୋହଲି ବି ଆସନ୍ତୁ ଗିଲ୍ ପରଫର୍ମାନ୍ସ କରନ୍ତୁ 300 ପ୍ଲସ୍ ସ୍କୋର ହଉ ଆମେ ବି ଚିୟର ଅପ୍ କରିବା ପାଇଁ ଡେସ୍କ ବି କାମ କରିବା ସହିତ ଚିୟର ଅପ୍ କରୁଛୁ ଆଉ ଯେ ସେ ଗଲା ବ୍ୟାଟିଂ କଥା ବୋଲିଂରେ ବି ସାମିଙ୍କ ବୋଲିଂ ହଉ କି ଜାଡେଜାଙ୍କ ବୋଲିଂ ତାଙ୍କର ବି ଚିତ୍ତାକର୍ଷକ ବୋଲିଂ ଆମେ ବି ଦେଖିବାକୁ ଚାହୁଁଛୁ ପାଞ୍ଚ ଥରର ଟ୍ରଫି ହାତେଇଥିବା ଅଷ୍ଟ୍ରେଲିଆକୁ ହରାଇବ ବିଶ୍ୱକପ୍ରେ ଭାରତ ଏବଂ ଭାରତ ଗୋଟେ ପ୍ରକାର 2003ର ବଦଲା ନେବ ପ୍ରତିଶୋଧ ନେବ ଭାରତ ସେମାନେ ପତିଆରା ପାଇଁ ଲଢ଼େଇ କରୁଥିବା ବେଳେ ଭାରତ ପ୍ରତିଶୋଧର ନିଆଁରେ ଅଛି ଏବଂ ପ୍ରତିଶୋଧ ନେବ ଆମ ସହିତ ଅଛନ୍ତି ରାଧା ଭାଇ ଅଛନ୍ତି ତାଙ୍କୁ ମୋତେ ପଚାରିବା ଦାଦା କ'ଣ ଲାଗୁଛି ଆଜି କିଏ ଭଲ ଖେଳିବ ଅଷ୍ଟ୍ରେଲିଆ ଗୋଟେ ଶକ୍ତିଶାଳୀ ଦଳ 1996 2003-2007 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଲଗାତାର ଫାଇନାଲ୍ ଯାଇଛି ଆଉ ସେମାନେ ଫାଇନାଲ୍କୁ ୱାନ୍ ସାଇଡେଡ଼୍ ମ୍ୟାଚ୍ ହିଁ ଜିତିଛନ୍ତି ତେଣୁ ଭାରତକୁ ସେମାନେ ଏତେ ସହଜରେ ଛାଡ଼ିବେ ନାହିଁ ଯଦି ବା ଘରୋଇ ଟିମ୍ ହିସାବରେ ଭାରତ ଫେଭରେଟ୍ ସମସ୍ତଙ୍କର କିନ୍ତୁ ଅଷ୍ଟ୍ରେଲିଆ କେବେ ବି ଏକତରଫା ମ୍ୟାଚ୍ କରାଇଦେବ ନାହିଁ ଆଉ ସେମାନେ ନିଶ୍ଚିତ ରୂପେ ଗୋଟେ ମାଇଣ୍ଡ ଗେମ୍ ନେଇକି ଗୋଟେ ମାଇଣ୍ଡସେଟ୍ ନେଇକି ପଡ଼ିଆକୁ ଓହ୍ଲାଇବେ ଆଉ ସେମାନଙ୍କର ଲକ୍ଷ୍ୟ ହେଉଛି ଚମ୍ପିଆନ୍ ହେବା ସେମାନେ ଯେତେ ବିଶ୍ୱକପ୍ ଆମେ ଦେଖିଛୁ ମୋର ଏଟା ଆଠଟି ବିଶ୍ୱକପ୍ ହେଇଗଲାନି ଆଠଟି ବିଶ୍ୱକପ୍ ଦେଖିଛି ଅଷ୍ଟ୍ରେଲିଆ ସବୁବେଳେ ମାଇଣ୍ଡସେଟ୍ ତାଙ୍କର ଅଲଗା ନିହାତି ଭାବେ ଅଷ୍ଟ୍ରେଲିଆ ମାଇଣ୍ଡସେଟ୍ ଅଲଗା ରହିଛି ଏବଂ ସେ କୌଣସି ମୁହୂର୍ତ୍ତରେ ବି ରଣନୀତି ଚେଞ୍ଜ କରିପାରେ ବିଭୁ ସାର୍ ଅଛନ୍ତି ତାଙ୍କ ପାଖରୁ ପଚାରିବା ସାର୍ କେମିତି ଲାଗୁଛି ଆପଣଙ୍କୁ କ'ଣ ଲାଗୁଛି ଆଜି ଟିକେ ଅଧିକା ଖୁସି ଲାଗୁଛି କିନ୍ତୁ ଟିକେ ଡର ଲାଗୁଛି କାରଣ ଫାଇନାଲ୍ ମ୍ୟାଚ୍ ଆଉ ଭାରତ ବିରୁଦ୍ଧରେ ସବୁଠୁ ବଡ଼ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଏଠି ଆପଣ ଜାଣିଥିବେ ଗୌତମ ବାବୁ ଏଠି ଭାରତରେ ସମସ୍ତେ ଗୋଟେ ଗୋଟେ କ୍ରିକେଟ୍ ବିଶେଷଜ୍ଞ ଆପଣ ଯଦି ତାଙ୍କୁ ପଚାରିବେ ସେ କ୍ରିକେଟ୍ ସମ୍ପର୍କରେ ଆପଣଙ୍କୁ ଅନେକ କଥା କହିଦେଇପାରିବେ ଯାହା ହୁଏତ କ୍ରିକେଟ୍ ପ୍ଲେୟାର ବି ଜାଣନ୍ତିନି କାରଣ ଏଠି କ୍ରିକେଟ୍କୁ ଯେଉଁଦିନ କ୍ରିକେଟ୍ ଖେଳିବେ ସେହିଦିନ କେବଳ ଚର୍ଚ୍ଚା ହେବନି ତା ପରଦିନ ମଧ୍ୟ ଲଗାତାର ସପ୍ତାହ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲେ ତେଣୁ ଏଇଭଳି ଚର୍ଚ୍ଚା ଭିତରେ ଗୋଟେ କଥା ମନକୁ ଆସୁଛି ଯେହେତୁ ବଡ଼ ମ୍ୟାଚ୍ ଖେଳାଯାଉଛି ଆଉ ଭାରତ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜିତିକି ଆସିଛି ତେଣୁ ଲାଗୁଛି ଭାରତ ଜିତିବ କିନ୍ତୁ ଅଷ୍ଟ୍ରେଲିଆକୁ ଏତେ ସହଜରେ ଗ୍ରହଣ କରାଯାଇ ନପାରେ କାରଣ ଅଷ୍ଟ୍ରେଲିଆ ଏଭଳି ଏକ ଦଳ ପାଞ୍ଚ ଥର ଟ୍ରଫି ଜିତିବା ପରେ ଅଷ୍ଟ୍ରେଲିଆ ଆଉ ଷଷ୍ଠ ଥର ଯେଉଁ ସୁଯୋଗ ପାଇଛି ତାକୁ ନିହାତି ଭାବେ ସେ ଟ୍ରଫି ଆଣିବାକୁ ଚେଷ୍ଟା କରିବ ବଟ୍ ଯେହେତୁ ଆମେ ଇଣ୍ଡିଆନ୍ ତେଣୁ ଆମ ଭିତରେ ଗୋଟେ ଫିଲିଙ୍ଗସ୍ ରହିଛି ଯେ ଭାରତ ହିଁ ଜିତିବ ଏତେ ସହଜ କିନ୍ତୁ ନୁହେଁ ବଡ଼ ମ୍ୟାଚ୍ରେ ବଡ଼ ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆକୁ ହରାଇବା ସେହିପରି ବିକ୍ରମ ଭାଇଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା ବିକ୍ରମ ଭାଇ ତ ଯୁଦ୍ଧ ଉପରେ କୁହନ୍ତି ଆଜି ବି ଗୋଟେ ଲଢ଼େଇ ପ୍ରକାର ଚାଲିବ ଅଷ୍ଟ୍ରେଲିଆ ସହିତ କ'ଣ ଦେଖୁଛନ୍ତି ଦେଖନ୍ତୁ ମୁଁ କ୍ରିକେଟ୍ ବିଶେଷଜ୍ଞ ନୁହେଁ କି କ୍ରିକେଟ୍ ଲଭର ନୁହେଁ ସତ କଥା କହୁଛି କିନ୍ତୁ ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ୍ ଟିମ୍ ଭଲ ଖେଳୁଛି ଏଇଥିପାଇଁ ଯେ ସେମାନେ ଲଢ଼େଇ କରୁଛନ୍ତି ତେଣୁ ଆଜିର ଫାଇନାଲ୍ରେ
ଅଷ୍ଟ୍ରେଲିଆ ଜିତୁ କି ଇଣ୍ଡିଆ ଜିତୁ ଆମେ ସମସ୍ତେ କ୍ଲାପ୍ କରିବା ଦରକାର ଏଥିପାଇଁ ଯେ ଭଲ କ୍ରିକେଟ ଦେଖିବାକୁ ମିଳିବ ପ୍ରଥମ କଥା ଦି ଜଣ କଣ୍ଟିନ୍ୟୁଅସଲି ଭଲ ଏଫର୍ଟ ଦେଇଛନ୍ତି ଆଉ ସେକେଣ୍ଡ କଥା ହେଉଛି ଯେ କ୍ରିକେଟକୁ ନେଇ ଯେଉଁ ଏତେ ପରିମାଣର ଯେଉଁ ଉତ୍ସାହ ସେଟା ଆଉ ଟିକେ କଣ୍ଟ୍ରୋଲ ରହିବା ଦରକାର ଏଇଥିପାଇଁ ଯେ ସବୁ ଖେଳ ପାଇଁ ସେମିତି ବି ହବା ଦରକାର କାରଣ ସବୁଠି ଇଣ୍ଡିଆ ଟିମ୍ ଜିତୁଛି ଦେଖିପାରୁଥିବେ ନ୍ୟୁଜ୍ ରୁମ୍ର ମାହୋଲ ଦେଖୁଥିବେ ସମସ୍ତେ ଚିୟର ଅପ୍ କରୁଛନ୍ତି ଏବଂ ଭାରତ ବିଶ୍ୱକପ୍ ଟ୍ରଫି ଆଣିବ ବୋଲି ସମସ୍ତେ ଆଶା ରଖିଛନ୍ତି ନ୍ୟୁଜ୍ ରୁମ୍ର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ ସମସ୍ତେ ବସୁଛନ୍ତି ଭାରତ ଆଉ କିଛି ସମୟ ପରେ ଟସ୍ ପଡ଼ିବ ଏବଂ ଭାରତ ବ୍ୟାଟିଂ ଆରମ୍ଭ କରିବ କି ବୋଲିଂ କରିବ ସମସ୍ତଙ୍କ ପ୍ରତିକ୍ରିୟା ନେବା ଆପଣ କଣ ଦେଖୁଛନ୍ତି ଆଜି ଇଣ୍ଡିଆ କେମିତି ଖେଳିବ ଏବେ ପୁରା ଇଣ୍ଡିଆରେ କ୍ରିକେଟ ଫିଭର ପୁରା ଚଢିକି ରହିଛି ସମସ୍ତେ ପୁରା ଏବେ ଫାଇନାଲ ମ୍ୟାଚରେ ସମସ୍ତଙ୍କ ନଜର ଅଷ୍ଟ୍ରେଲିଆ ହେଉଛି ୱାର୍ଲଡ କପ୍ ଚମ୍ପିଆନ ଆମେ ସମସ୍ତେ ଜାଣିଛୁ କିନ୍ତୁ ଆମ ଇଣ୍ଡିଆ ଟିମ୍ ବି କିଛି କମ୍ ନୁହଁ ବିରାଟ କୋହଲିଙ୍କ ଯାଦୁ ପୁଣି ଚାଲିବ ପୁଣି ଗିଲ୍ଙ୍କ ଯାଦୁ ବି ଚାଲିବ ଆଉ ସାମିଙ୍କ ଯାଦୁ ତ ସମସ୍ତେ ଦେଖି ସାରିଛନ୍ତି ନିଶ୍ଚୟ ଆମ ଇଣ୍ଡିଆ ଟିମ୍ କମାଲ କରିବ ଭିନ୍ନ କଥାରେ ହୁଏ ତ ମତ ପାର୍ଥକ୍ୟ ରହିପାରେ କିନ୍ତୁ ଯେତେବେଳେ କ୍ରିକେଟ କଥା ଆସେ ଲାଗେ ପୁରା ଭାରତବର୍ଷ ଏକାକାର ଏବଂ ସମସ୍ତେ ବୋଧେ ମିଶି ଯାଇଛନ୍ତି ଏବଂ 130 crore ଲୋକଙ୍କର ମତ ମଧ୍ୟ ଗୋଟେ ଏବଂ ଏଥିରୁ ଆମ ନ୍ୟୁଜ୍ ରୁମ୍କୁ କେମିତି ବାଦ ପଡ଼ିବ ଆମେ ପୁଣି ଥରେ ଷ୍ଟୁଡ଼ିଓ ଆଲୋଚନାକୁ ଆଗକୁ ବଢ଼ାଇବା ସୁବିଧା ପ୍ଲେଇଂ ଇଲେଭେନ୍ କ'ଣ ହେବ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଗୌରବ ସେତେବେଳେ କହୁଥିଲେ କି 2 fast bowlerଙ୍କ ସହିତ କେବେ ମଧ୍ୟ ଟିମ୍ ଇଣ୍ଡିଆ ଯାଇନପାରେ ଯଦି 3 ଫାଷ୍ଟ ବୋଲରଙ୍କ ସହିତ ଟିମ୍ ଇଣ୍ଡିଆ ଯାଉଛି ଏବଂ ସୂର୍ଯ୍ୟକୁମାର ୟାଦବକୁ ବାହାରେ ରଖି ଅଶ୍ୱିନ ଇନ୍ ହେବେ ଏ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି ସମ୍ଭାବନା ସମସ୍ତେ କହୁଛନ୍ତି ଯେ ଅଶ୍ୱିନକୁ ଚାନ୍ସ ମିଳିଲେ ଭଲ ହୁଅନ୍ତା ଯେହେତୁ ଗ୍ରାଉଣ୍ଡ ଟିକେ ସ୍ପିନିଂ ସପୋର୍ଟ ଅଛି ପିଚ୍ ରିପୋର୍ଟ ଆସିଗଲେ ଆମେ ଆହୁରି କ୍ଲିୟର ହେଇଯିବା କ'ଣ କେମିତି ଅଛି ଆମର ବଲ୍ସ କେମିତି କ'ଣ କାହାକୁ ସପୋର୍ଟ କରିବ ବଟ୍ ଆମକୁ 7 ବ୍ୟାଟିଂ ଆବିଲିଟି ଦରକାର ଆକ୍ଚୁଆଲି ଟିଲ୍ ରବୀନ୍ଦ୍ର ଜାଡେଜା ଆଇ ୱୁଡେଣ୍ଟ ଚେଞ୍ଜ ମାନେ ସ୍କାଏ ସେତେ ସ୍କୋର କରନ୍ତୁ ନ କରନ୍ତୁ କିନ୍ତୁ ଜଣେ ବ୍ୟାଟର ଅଛନ୍ତି ନମ୍ବର 6 ସେଟା ଗୋଟେ ରିଲିଫ 5 ବୋଲର ଆମର ଅଲରେଡି ଫୁଲ୍ ଫାଇନାଲ ସଫିସିଏଣ୍ଟ ଏଫିସିଏଣ୍ଟ ହେଇକି ଅଛନ୍ତି ତେଣୁ 3 ସିମର୍ସ ଆଉ 2 ଆମର ସ୍ପିନର୍ସ ଅଛନ୍ତି କୁଲଦୀପ ଆଉ ଜାଡେଜା ଦେ ଆର୍ ଡୁଇଂ ଅମେଜିଂ ଆଉ ଫିଲ୍ଡିଂରେ ବି ମସ୍ତ କରୁଛନ୍ତି 3 କ୍ୟାଚ୍ ଆମେ ଜାଡେଜାଙ୍କର ଦେଖିଲେ ଆମର ବ୍ୟାଟ୍ସମ୍ୟାନ୍ ଆମର କ୍ୟାପ୍ଟେନ୍ ନିଜେ କେଏଲ୍ ରାହୁଲ ୱିକେଟ୍ କିପିଂ ସମସ୍ତେ ଏତେ ପରଫେକ୍ଟ ଅଛନ୍ତି ମତେ ଲାଗୁନି ଆମ ପ୍ଲେଇଂ ଇଲେଭେନ୍ରେ କିଛି ଚେଞ୍ଜ ଦରକାର ହଁ ଯଦି ଟିମ୍କୁ ଲାଗୁଛି କି ଆଜିର ହିସାବରେ ଯଦି ଅଶ୍ୱିନ ଆସୁଛନ୍ତି ବୋଲିଂରେ ଗୋଟେ ଆଡ଼ଭାଣ୍ଟେଜ୍ ଏକ୍ସଟ୍ରା ଆମର ରହିବ ବଟ୍ ମତେ କାହିଁକି ଲାଗେ ଯେ ବ୍ୟାଟିଂ ଟିମ୍ରେ 7 ରହିବା ଦରକାର 7 ବ୍ୟାଟିଂ ମେମ୍ବର ସୁଡ୍ ବି ଦେୟାର ବିଲକୁଲ ଏବଂ ଏମିତି ପରିସ୍ଥିତି ବର୍ତ୍ତମାନ କିଏ ବାହାରକୁ ଯିବ କାହିଁକି ଯିବ ତାର କାରଣ ମଧ୍ୟ କେହି କହିପାରିବେନି ଏବଂ ଯିଏ ଇନ୍ ହେଉଛି ସେ ପରଫର୍ମାନ୍ସ ଦେଉଛି ତେଣୁ ଏ ଗୋଟେ ଭୟଙ୍କର ପରିସ୍ଥିତି ଟିମ୍ ଇଣ୍ଡିଆରେ ବର୍ତ୍ତମାନ ପ୍ଲେଇଂ ଇଲେଭେନ୍ କ'ଣ ହେବା ଦରକାର ତାକୁ ନେଇ ତ ଚର୍ଚ୍ଚା ହେବ ଗୌରବ ସେହି ପ୍ରଶ୍ନ ହିଁ ମୁଁ ପଚାରିବି ସ୍କାଏ ହି ଗୋଟେ ପ୍ରେସର ଯେକୌଣସି ବିପକ୍ଷରେ ଯଦି ସ୍କାଏ ଅଛନ୍ତି ମାନେ ସେ ଦଳ ବିପକ୍ଷ ଦଳ ଚାପରେ ରହିବ ଏଭଳି ସ୍ଥିତିରେ ଏହି ପରିବର୍ତ୍ତନ ସମ୍ଭବ କି ଅଶ୍ୱିନ ଆସିବେ ସ୍କାଏ ବସିବେ ଦେଖନ୍ତୁ ମୂଳରେ ହିଁ ଆପଣ ଗୋଟେ ବ୍ୟାଟ୍ସମ୍ୟାନ୍ କମ୍ ଖେଳୁଛନ୍ତି ହାର୍ଦ୍ଦିକ ଗଲା ପରେ ବର୍ତ୍ତମାନ ଯଦି ସ୍କାଏକୁ ବସେଇଦେବେ ଆପଣଙ୍କ ବ୍ୟାଟିଂ ବହୁତ କମିଯିବ ସ୍କାଏ ଏତେ ଭଲ ଖେଳି ନାହାନ୍ତି ମାନୁଛି ଏ ପିଚ୍ ବି ତାଙ୍କ ପାଇଁ ନୁହେଁ ସ୍କାଏ ଏତେ ରନ୍ କରିବା ବହୁତ ବି କଷ୍ଟକର ହବ କାରଣ ସ୍ଲୋ ରହିବ ୱିକେଟ୍ ତାଙ୍କୁ ପେସ୍ ବାଉନ୍ସ ଭଲ ଲାଗେ ୱାଙ୍ଖେଡ଼େ ଭଳିଆ ୱିକେଟ୍ ଭଲ ଲାଗେ କିନ୍ତୁ ଗୋଟେ କଥା ଯେ ରାହୁଲ ଦ୍ରାବିଡ଼ ପୁରା ଅଶ୍ୱିନଙ୍କ ସହିତ ଆଜି ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ବି ମାନେ ଅଶ୍ୱିନଙ୍କୁ କିଛି ବୋଲିଂ କରିବାର ଦେଖିବାକୁ ମିଳିଲା ପିଚ୍କୁ ଦେଖୁଛନ୍ତି ଯାହା ଆମେ ଜାଣିବାକୁ ପାଉଛୁ କିନ୍ତୁ ସେଇଥିରୁ ଗୋଟେ ଜିନିଷ ଆମେ ଜାଣିପାରୁଛେ ଯେ ମୁଁ ଏବେ ବି ଭାବୁଛି ଯେ ଅଷ୍ଟ୍ରେଲିଆ ଡ୍ରେସିଂ ରୁମ୍କୁ ମେସେଜ୍ ପହଞ୍ଚାଉଛି ଯେ ଅଶ୍ୱିନ ଖେଳିବେ ରେଡି ହେଇକି ଥାଏ ଅଫ୍ ସ୍ପିନ୍ ପାଇଁ କିନ୍ତୁ ତାଦ୍ୱାରା ଡାହାଣାତି ବ୍ୟାଟ୍ସମ୍ୟାନ୍ ମାନେ ରେଡି ହେଇକି ରହିବେ ଆଉ ଡାହାଣାତି ବ୍ୟାଟ୍ସମ୍ୟାନ୍ ରେଡି ହେଇକି ରହିଲେ ଜାଡେଜା ଆଉ କୁଲଦୀପ କଣ କରନ୍ତି ଆମେ ଜାଣିଛୁ ତ ମୁଁ ଏବେ ମାଇଣ୍ଡ ଗେମ୍ ହାତୀର ଦେଖେଇବା ଦାନ୍ତ ଗୋଟେ ଅଲଗା ଖାଇବା ଦାନ୍ତ ଗୋଟେ ଅଲଗା ଆଉ ଏଇସବୁ ଜିନିଷ କରିବାରେ ମୁଁ କହୁଛି ନା ଆମ ଇଣ୍ଡିଆ ଭିତରେ ବି ଗୋଟେ ଲାଷ୍ଟ ଡେକେଡ୍ରେ ଗୋଟେ ବଡ ଚେଞ୍ଜ ଆସିଛି ଆମେ ବି ମାଇଣ୍ଡ ଗେମ୍ କରିବା ଅପୋନେଣ୍ଟ ଟିମ୍କୁ ଟିକେ ଆମ ଷ୍ଟ୍ରେଙ୍ଥ ଦେଖେଇକି କିମ୍ବା ଷ୍ଟ୍ରେଙ୍ଥର ପ୍ଲାନ୍ଟା ଆଗୁଆ ଶୁଣେଇକି ନିଜ କାମନେସ୍ ଦେଖେଇକି ତାଙ୍କୁ ଆଟାକ୍ କରିବା ଶିଖିଗଲେଣି ଆଗରୁ ଯୋଉଟା ଆମେ ଖାଲି ଫିଜିକାଲି ଗେମ୍ ଉପରେ ଗ୍ରାଉଣ୍ଡ ଉପରେ ଇମ୍ପାକ୍ଟ ପକାଉଥିଲେ ବଟ୍ ଏବେ ଆମେ ମେଣ୍ଟାଲ କରିବା ଶିଖିଗଲେଣି ଇଫ୍ ଅଶ୍ୱିନଙ୍କର ଆସିବା ନ୍ୟୁଜ୍ ଖାଲି ଅଷ୍ଟ୍ରେଲିଆର ମାଇଣ୍ଡ ସେଟ୍ରେ ଅଫେକ୍ଟ କରିବାର ଅଛି ଦେନ୍ ଇଟ୍ ଇଜ୍ ଗୁଡ୍ ବିକଜ୍ ଆମର ଅଲରେଡି ପ୍ଲେଇଂ ଇଲେଭେନ୍ ବହୁତ ଭଲ ଅଛନ୍ତି ସେଥିରେ ମତେ ଜମା ବି ଲାଗୁନି ଏଇ ପ୍ଲେଇଂ ଇଲେଭେନ୍ରୁ ବେଟର ଆଉ କିଛି ଦରକାର ଶମି ଆସିକି ଯୋଉ ଟିମ୍ର ରୂପରଙ୍ଗ ବଦଳେଇ ଦେଇଛନ୍ତି ହାର୍ଦ୍ଦିକର ଇଞ୍ଜୁରୀ ହବା ଆମ ସମସ୍ତଙ୍କ ଫେଟ୍ରେ ଥିଲା ଡେଷ୍ଟିନିରେ ଥିଲା ଆମକୁ ଗୋଟେ ଏମିତି ଖେଳ ଦେଖିବାର ଥିଲା 6 ମ୍ୟାଚ୍ରେ ଶମି ଗୋଟେ ମ୍ୟାଚ୍ରେ ଗୋଟେ ୱିକେଟ୍ 0 କରିଛନ୍ତି ମାନେ ଭାବନ୍ତୁ 5 ସେ ୱିକେଟ୍ ନେଇଛନ୍ତି ଆଉ 23 ୱିକେଟ୍ ନେଇଛନ୍ତି ଦିସ୍ ଇଜ୍ ମାନେ ଇମ୍ପେକେବଲ୍ ମାନେ ଏଇଟା ଫିଜିବଲ୍ ଅପ୍ସନ୍ ନୁହେଁ ଏମିତି ଗୋଟେ ବୋଲର ପୁଣି ସେମିଫାଇନାଲରେ 7 ୱିକେଟ୍ କାଢିବା ନ୍ୟୁଜିଲାଣ୍ଡ ନେକ୍ସଟ ଟାଇମ୍ ଇଣ୍ଡିଆ ଆଗକୁ ଆସିବାକୁ ଡରିବେ ଏଇଭଳିଆ କଣ୍ଡିସନ୍ କରାହେଇଛି ତେଣୁ ଆଇ ଡୋଣ୍ଟ ଥିଙ୍କ ଅଶ୍ୱିନ ଆଜି ଆସୁଛନ୍ତି ଆମକୁ 7 ବ୍ୟାଟିଂ ନିହାତି ଦରକାର କେଏଲ୍ ରାହୁଲ ଆଉଟ୍ ହେଇଗଲା ପରେ ହ୍ୱାଟ୍
ରବୀନ୍ଦ୍ର ଜଡେଜା ଆସିକି ଠିଆ ହେଲେ ତାଙ୍କ ସାମ୍ନାରେ କିଏ ଠିଆ ହେବେ? ବୁମ୍ରା ସେଦିନ ଠିଆ ହେଇଥିଲେ, ଗୋଟେ ଚାରି ମାରିଦେଇଥିଲେ, ଆମେ ବହୁତ ଖୁସି ହେଲେ। ବୁମ୍ରା ବି ମୁଁ ସଟ୍ ମାରିବି, ତାପରେ ଯାହା ହବ ତାଙ୍କ ମାଇଣ୍ଡସେଟ ବିଷୟରେ ଗୋଟେ ଦେଖିବାକୁ ମିଳିଲା କି ମୁଁ ମୋର ମନେ ଅଛି 12 ବଲ୍ ଶୂନ କରିଥିଲେ, 13 ନମ୍ବର ବଲ୍ରେ ସେ ଗୋଟେ ଚାରି ମାରିଥିଲେ। ତ ଯଦି ବୋଲର ଠିଆ ହେଇଯାଉଛନ୍ତି ଠିକ ଅଛି, ବଟ୍ ଜାଡେଜାଙ୍କୁ ଷ୍ଟ୍ରାଇକ୍ରେ ଜଣେ ଦରକାର ନା? କିଛି ନହେଲେ ଆଉ 50 ରନ୍ ତମେ ଯୋଡ଼ିପାରିବା ସମ୍ଭବ ନୁହେଁ ନା ସେତେ ହ୍ୟାଣ୍ଡେଲ। ଅଷ୍ଟ୍ରେଲିଆର ଜାମ୍ପା ସେଇ ଟାଇମ୍ରେ ବୋଲିଂକୁ ଆସୁଛନ୍ତି, ଷ୍ଟାର୍କର ବୋଲିଂ ସେଇ ସମୟରେ ରହୁଛି, ଆମ ବୋଲର କେମିତି ଫେସ୍ କରିବେ? ତେଣୁ 7 ଜଣ ବ୍ୟାଟିଂ ନମ୍ବର 7 ଯାଏ ଆମକୁ ଦରକାର, ସ୍କାଏ ରହିବା ଦରକାର। ଏବଂ ଏପଟେ ଚାରିଆଡ଼େ ଟଙ୍କା ଉଡ଼ୁଛି, ଅର୍ଥାତ୍ ଟିକେଟ୍ର ଦାମ ଅଧିକା, ଆପଣ ଫ୍ଲାଇଟ୍ରେ ଯାଆନ୍ତୁ ଫ୍ଲାଇଟ୍ର ଦାମ ଅଧିକା, ଆପଣ ରହିବେ ଯେଉଁଠି ସେଇଠି ଦାମ ଅଧିକା, ଖାଇବେ ଯାହା ଦାମ ଅଧିକା, ଅର୍ଥାତ୍ ବର୍ତ୍ତମାନ ଟଙ୍କାର କଥା ଖାଲି କେବଳ ଅହମ୍ମଦାବାଦରେ ଚାଲିଛି। ଏବଂ ଆମେ ଜାଣିଛେ କ୍ରିକେଟ୍ ହେଉଛି ବା ବର୍ତ୍ତମାନ ଟଙ୍କା ତିଆରି କରୁଛି କହିଲେ ଭୁଲ ହେବ ନାହିଁ। ଏବଂ ଯେଉଁମାନେ ବିଶ୍ୱକପ୍ରେ ପ୍ରବେଶ କରିଛନ୍ତି, ବିଶ୍ୱକପ୍ ଖେଳିବାର ସୁଯୋଗ ପାଇଛନ୍ତି ଯେଉଁ ଦଳମାନେ, ସେମାନେ ମଧ୍ୟ ICC ଠାରୁ କିଛି ନା କିଛି ଟଙ୍କା ନେବେ। ଏହି କ୍ରମରେ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଯିଏକି ଆପଣମାନଙ୍କୁ ବିସ୍ତୃତ ଭାବରେ ବୁଝେଇବେ ବିଜେତା ଦଳ କେତେ ପାଇବ, ଉପବିଜେତା ଦଳ କେତେ ପାଇବ, ସେମିଫାଇନାଲିଷ୍ଟ କେତେ ପାଇବେ, ଲିଗ୍ ପର୍ଯ୍ୟାୟରୁ ଯେଉଁମାନେ ବିଦାୟ ନେଇଛନ୍ତି ସେମାନେ କେତେ ପାଇବେ। ଲକ୍ଷ୍ମୀ ନାରାୟଣଙ୍କୁ ଦେଖନ୍ତୁ। ସୁପର ସଣ୍ଡେରେ ସୁପର ମୁକାବିଲା, ଭାରତ ଅଷ୍ଟ୍ରେଲିଆ ଫାଇନାଲ ଟକ୍କର, ଏଥିପାଇଁ ସବୁଠି କ୍ରିକେଟ୍ କ୍ରେଜ୍ ଦେଖିବାକୁ ମିଳୁଛି, କ୍ରିକେଟ୍ ଫିଭର ଦେଖିବାକୁ ମିଳୁଛି। ତେବେ ବିଶ୍ୱକପ୍ରେ କାହାକୁ କ'ଣ ମିଳିବ? ଓଭିୟସ୍ଲି ଯିଏ ଜିତିବ ତାକୁ ଟ୍ରଫି ମିଳିବ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହାରିଥିବା ଦଳ ଅର୍ଥାତ୍ ଲିଗ୍ ପର୍ଯ୍ୟାୟରେ ଶେଷରେ ଥିବା ଦଳ ମଧ୍ୟ ଲକ୍ଷ୍ୟପତି ହୋଇଛନ୍ତି। ଅର୍ଥ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ପ୍ରକୃତରେ ଏହି କ୍ରିକେଟ୍ ବିଶ୍ୱକପ୍ 2023ରେ କେଉଁ ଦଳକୁ କେତେ ଟଙ୍କା ମିଳିବ, ଜିତିଥିବା ଦଳକୁ କେତେ ଟଙ୍କା ମିଳିବ, ହାରିଥିବା ଦଳକୁ କେତେ ଟଙ୍କା ମିଳିବ, ତା ଉପରେ ଆସନ୍ତୁ ସମ୍ୟକ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ନଜର ପକାଇଦେବା ଯେ ପ୍ରକୃତରେ କାହାକୁ କେତେ ଟଙ୍କା ମିଳିବ ଯେତେବେଳେ କୁହାଯାଉଛି। ତେବେ ବିଶ୍ୱକପ୍ କ୍ରିକେଟ୍ର ଯଦି ପୁରା ପ୍ରାଇଜ୍ ମେନ୍ୟୁକୁ ଆମେ ଦେଖିବା, ତାହେଲେ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଟୋଟାଲ ବିଶ୍ୱକପ୍ 2023ରେ ମୋଟ ପୁରସ୍କାର ରାଶି ରହିଛି 83,29,00,000 ଆଭରେଜ, ଅର୍ଥ ଯେଉଁ ଡଲାରକୁ ତୁଳନା କଲେ ପାଖାପାଖି ପ୍ରାୟ 83,29,00,000 ପ୍ରାଇଜ୍ ମେନୁ ଦିଆଯାଇଛି ଏହି 2023 ବିଶ୍ୱକପ୍ରେ। ଏବେ 83 କୋଟି ଟଙ୍କା କେଉଁ ଦଳ ପାଖକୁ ଯାଉଛି, କେଉଁ ଦଳ ଲକ୍ଷ୍ୟପତି ହେଉଛି, କେଉଁ ଦଳ କୋଟିପତି ହେବ, ଏ ଉପରେ ନଜର ପକାଇବା। ଆପଣ ଦେଖନ୍ତୁ ଚାରିଟି ପର୍ଯ୍ୟାୟ ରହିଛି, ଯେମିତିକି ଲିଗ୍ ପର୍ଯ୍ୟାୟ ବା ଗ୍ରୁପ୍ ପର୍ଯ୍ୟାୟରେ ଯେଉଁ ଯେଉଁ ଦଳ ରହିଛନ୍ତି ବା ଲିଗ୍ ପର୍ଯ୍ୟାୟ ଯେଉଁମାନେ ବାଦ ପଡ଼ିଛନ୍ତି, ଯେମିତିକି ଆପଣ ଇଂଲଣ୍ଡ କଥା କୁହନ୍ତୁ ବା ଆଫଗାନିସ୍ତାନ କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ, ନେଦରଲ୍ୟାଣ୍ଡ କଥା କୁହନ୍ତୁ ଏବଂ ବାଂଲାଦେଶ କଥା କୁହନ୍ତୁ ଏବଂ ପାକିସ୍ତାନ କଥା କୁହନ୍ତୁ, ଯେଉଁ 6 ଟିମ୍ ବାଦ ପଡ଼ିଛନ୍ତି ଲିଗ୍ ପର୍ଯ୍ୟାୟରେ ହିଁ ବାଦ ପଡ଼ିଛନ୍ତି, ସେହି ଲିଗ୍ ପର୍ଯ୍ୟାୟ ବାଦ ପଡ଼ିଲା ପରେ ମଧ୍ୟ, ହାରିଲା ପରେ ମଧ୍ୟ ସେମାନଙ୍କୁ ପାଖାପାଖି 83,00,000 ମିଳିବ ଏହିସବୁ 6 ଦଳକୁ। ଆପଣ ଭାବନ୍ତୁ ହାରିଲେ ମଧ୍ୟ ଲକ୍ଷ୍ୟପତି, ଯଦି କହିବା ସେମିଫାଇନାଲ ଟକ୍କର, ଯଦି କହିବା ସେମିଫାଇନାଲ ଲିଷ୍ଟ ଯଦି କହିବା, ତାହେଲେ ସେମିଫାଇନାଲିଷ୍ଟମାନଙ୍କୁ 6,33,00,000 ପ୍ରାୟ ଆଭରେଜ 6,33,00,000 ପ୍ରାଇଜ୍ ମେନ୍ୟୁ ରହିଛି। ତେବେ କେଉଁ କେଉଁ ଦଳ ଆପଣ ଜାଣନ୍ତି ଭଲ ଭାବରେ, ସାଉଥ ଆଫ୍ରିକା ହେଉ ଆଉ ନ୍ୟୁଜିଲାଣ୍ଡ ହେଉ, ଅର୍ଥ ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡକୁ 6,33,00,000 ଲେଖାଏଁ ପୁରସ୍କାର ରାଶି ଦିଆଯାଉଛି, ଅର୍ଥ ହାରିଲା ପରେ ମଧ୍ୟ କୋଟିପତି ଖେଳାଳିମାନେ ହୋଇଯାଇଛନ୍ତି। ଏବଂ ଯଦି କହିବା ରନର୍ସ ଅପ୍ ଏବଂ ବିଜେତା କଥା କହିବା, ତାହେଲେ ଏଇଠି ଆପଣଙ୍କର ଭର୍ସେସ୍, ଅର୍ଥ ଏଇଠି ଅଷ୍ଟ୍ରେଲିଆ ଭର୍ସେସ୍ ଇଣ୍ଡିଆ ରହିଛି। ଏବଂ ଏଇ ଅଷ୍ଟ୍ରେଲିଆ ଭର୍ସେସ୍ ଇଣ୍ଡିଆରେ ଆମେ ଯଦି ନଜର ପକାଇବା, ତାହେଲେ ଯିଏ ରନର୍ସ ଅପ୍ ରହିବ ଅଷ୍ଟ୍ରେଲିଆ ହେଉ ବା ଇଣ୍ଡିଆ ହେଉ, ତାହେଲେ 16,65,00,000 ଟଙ୍କା ପୁରସ୍କାର ରାଶି ରହିଛି। ଏବଂ ଯଦି ବିଜେତା ଦଳ କଥା କହିବା, ବିଜେତା ଦଳ ପାଇଁ 33,31,00,000 ପ୍ରାଇଜ୍ ମେନ୍ୟୁ ରହିଛି। ଆପଣ ଜାଣନ୍ତୁ ଖାଲି ଟଙ୍କା ବର୍ଷା ହିଁ ଟଙ୍କା ବର୍ଷା, ହାରିଥିବା ଦଳ ମଧ୍ୟ ଟଙ୍କା ଲକ୍ଷ୍ୟପତି ହେଉଛି ଏବଂ ଜିତିଥିବା ଦଳ ପାଖାପାଖି 33 କୋଟି ଟଙ୍କାର ପୁରସ୍କାର ରାଶି ପାଇବେ। ଏବେ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ବିଶ୍ୱକପ୍ ସମ୍ପର୍କରେ କିଛି ରୋଚକ ତଥ୍ୟ, ଯେଉଁ ତଥ୍ୟ ହୁଏତ ଆପଣ ଜାଣିନଥିବେ। ଯେଉଁ ବିଶ୍ୱକପ୍ କଥା ଆମେ ଆଲୋଚନା କରୁଛେ, ବିଶ୍ୱକପ୍ର ଡିଜାଇନ୍ କିଏ କରିଥିଲେ ଏବଂ କେବେଠୁ ଏ ବିଶ୍ୱକପ୍ ଏଇଭଳି ଡିଜାଇନ୍ ରହିଛି, ତା ଉପରେ ନଜର ପକାଇ ନେବା। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏହି ବିଶ୍ୱକପ୍ର ଉଚ୍ଚତା ହେଉଛି 60 ସେଣ୍ଟିମିଟର, ଏହାର ଉଚ୍ଚତା ହେଉଛି 60 ସେଣ୍ଟିମିଟର। ଏବଂ ଏଇ ଯେଉଁ ଓଜନ ଯଦି କଥା କହିବା, ତାହେଲେ ଏ ବିଶ୍ୱକପ୍ର ଓଜନ ହେଉଛି 11 କିଲୋଗ୍ରାମ, ଅର୍ଥ ଯେଉଁ ବିଜେତା ଦଳ, ଯେଉଁ ଦଳ ଆଜି ବିଜୟ ଲାଭ କରିବେ, ସେ 11 କିଲୋଗ୍ରାମ ଓଜନ ବିଶିଷ୍ଟ 60 ସେଣ୍ଟିମିଟର ଉଚ୍ଚତାର ଏ ବିଶ୍ୱକପ୍ ନିଜ ଦେଶ ପାଇଁ ଉତ୍ସର୍ଗ କରିବ। ଏବେ ଆସନ୍ତୁ ନଜର ପକାଇବା ଏ 3 ବାର୍ କାହାକୁ ସୂଚାଉଛି। ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଉପରେ ଗ୍ଲୋବ୍ ରହିଛି, ଏ ଗ୍ଲୋବ୍ ହେଉଛି କ୍ରିକେଟ୍ର ଗୋଟିଏ ବଲ୍ର ସିମ୍ବଲ ରହିଛି, ଅର୍ଥ ଏଇ ଗୋଲ୍ ହେଉଛି ଗୋଟିଏ କ୍ରିକେଟ୍ ବଲ୍ର ସିମ୍ବଲ କରାଯାଇଛି। ଏବଂ 3 ବାର୍ ରହିଛି, ଏଇ 3 ବାର୍ କାହାକୁ ସୂଚାଉଛି ନା, ଗୋଟିଏ ବାର୍ ହେଉଛି ବ୍ୟାଟିଂ, ଗୋଟିଏ ବାର୍ ହେଉଛି ବୋଲିଂ, ଆଉ ଗୋଟିଏ ବାର୍ ହେଉଛି ଫିଲ୍ଡିଂ।
ଅର୍ଥାତ୍ ଏହି ତିନିଟି ବ୍ୟାଟିଂ ବୋଲିଂ ଏବଂ ଫିଲ୍ଡିଂକୁ ସୂଚନା ଦେଉଛି ଏହି ତିନିଟି ବାତ୍ ଏବଂ ଗ୍ଲୋବ୍ ହେଉଛି ବିଶ୍ୱକୁ ରିପ୍ରେଜେଣ୍ଟ କରୁଛି ଏବଂ ଏହାର ଯଦି ଡିଜାଇନ୍ କଥା କହିବା ଏହାର ଡିଜାଇନ୍ କିଏ କରିଥିଲେ ତାକୁ ମଧ୍ୟ ଆମେ ସୂଚନା ଦେବାକୁ ଚାହିଁବା ଏହାର ଡିଜାଇନ୍ ଆମେ ଆପଣଙ୍କୁ କହି ରଖୁଛୁ ଯେ ତିଆରି କରାଯାଇଛି ଯାହାର ଟ୍ରଫି ଆମେ ଦେଖୁଛେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ